ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନ୍ସ ଆଳୁ ମସଲା ଭଜା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଇଠି ନେଇଯାଇଛେ ଆମେ 250 ଗ୍ରାମ ବିନ୍ସ, ସେହିପରି କାଟି ନେଇଛେ। ଆଉ ଏଇଠି ନେଇଯାଇଛେ ଦୁଇଟା ଆଳୁ। ଏବେ ଏଇଠି କଡ଼େଇରେ ଆମେ ତେଲ ଦେଇ ଦେଇଛେ। ତାପରେ ଏଇଠି ତେଲ ଗରମ ହେଲା ପରେ ଆମେ ଦେଇଦେବା 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ହିଙ୍ଗ। ତାପରେ ଏଇଠି 1 ଚାମଚ ଦେଇଦେଲେ କଟା ହୋଇଥିବା ରସୁଣ। ବହୁତ ସମୟ ଯାଏଁ ଭାଜିବେନି ରସୁଣକୁ। ତାପରେ ଆମେ ଦେଇଦେବା ଆଳୁ। ଆଳୁକୁ ଦେଇ ସାରିଲା ପରେ ଏହିପରି ଆମେ ଭାଜି ନେବା 2ରୁ 3 ମିନିଟ୍। କଭର୍ କରିବେ ନାହିଁ। ଏହିପରି 2ରୁ 3 ମିନିଟ୍ ଭାଜିବା ଦ୍ୱାରା କ୍ରିସ୍ପି ହୋଇଯାଇଥାଏ ଆଳୁଟା। ଏବେ ଏଠି 3 ମିନିଟ୍ ସମୟ ହୋଇଯାଇଛି। ତାପରେ ଆମେ ଦେଇଦେବା ଏଠି ବିନ୍ସ। ଭଲ ଭାବରେ ମିକ୍ସ କରିକି ଏହିପରି ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଦେଇଦେବା ଏଠି ଲୁଣ। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବେ। ତାପରେ କିଛି ପାଣି ଆଡ଼୍ କରିବେ ନାହିଁ। କଭର୍ ଦେଇଦେବା। ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ୟାକୁ କୁକ୍ କରିନେବା। ଏବେ ଏଠି 7 ମିନିଟ୍ ସମୟ ହୋଇଯାଇଛି। ଏବେ ଏଠି ଆମର ଅଧାରୁ ଅଧିକ ବିନ୍ସ ମଧ୍ୟ ସିଝି ଯାଇଛି। ଏଠି 1 ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ରକୁ ଦେଇଦେଲେ। ଏବେ ଏଠି ଭଲ ଭାବରେ ଏହିପରି ମିକ୍ସ କରିକି ଭାଜି ନେବା। ତାପରେ ଏଇଠି ଆମେ କିଛି ସମୟ ପାଇଁ ଏହିପରି କଭର୍ ଦେଇଦେବା। ତାପରେ ଏଇଠି କଭର୍ ବାହାର କରିନେଲେ ଏବେ ଏଇଠି ଆମର ଭଲ ଭାବରେ ଆଳୁ, ବିନ୍ସ ସବୁ ସିଝି ଯାଇଛି। ଏବେ ଏଇଠି ଦେଇଦେବା 1 ସ୍ପୁନ୍ ଚିଲି ଫ୍ଲେକ୍ସ। ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମେ କଭର୍ ଦେବା ନାହିଁ। ଏବେ ଏଇଠି ଖୋଲାରେ 2ରୁ 3 ମିନିଟ୍ ଏହିପରି ଭାଜି ନେବା। ତାପରେ ଲାଷ୍ଟରେ ଦେଇଦେବା ହାଫ୍ ଟି ସ୍ପୁନ୍ ମ୍ୟାଙ୍ଗୋ ପାଉଡ଼ର। ଦେଖନ୍ତୁ, ଆସ୍ତେ ଆସ୍ତେ ଭଜା ଆମର ରୋଷ୍ଟ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ ଆଉ ଟିକେ ହେଇଯିବ, ଭଲ ଲାଗିବ। ଏବେ ଏଇଠି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଏଇଠି ସର୍ଭ କରିବା। ଏହାକୁ ଆପଣ ଭାତରେ ହେଉ କିମ୍ବା ରୁଟିରେ ହେଉ କିମ୍ବା ଖାଲିରେ ଏହିପରି ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି ଆଳୁ ବିନ୍ସ ମସଲା ଭଜା। ଯଦି ଏହିପରି କେବେ ବନେଇ ନାହାନ୍ତି ଘରେ, ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଏକ ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ ସହିତ। ରହୁଛି, thank you, Jay Jagannath.